ସ୍କୁଲରେ ଶିକ୍ଷକ ନଥିବାରୁ ସହ ଶିକ୍ଷକଙ୍କ ସ୍ତ୍ରୀଙ୍କ ରାଜ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡାପାଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟ ଚାଲିଛି ଅବ୍ୟବସ୍ଥା ମଧ୍ୟରେ। ଉକ୍ତ ସ୍କୁଲରେ 18ରୁ 20 ଜଣ ପିଲା ନାଁ ଲେଖାଇଥିବା ବେଳେ ରୀତିମତ 6ରୁ 7 ଜଣ ପିଲା ପାଠ ପଢ଼ିବାକୁ ଆସନ୍ତି। ଦୁଇ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ନା ପ୍ରଧାନ ଶିକ୍ଷକ ରୀତିମତ ଆସୁଛନ୍ତି, ନା ସହ ଶିକ୍ଷକ। ଏଠି କାହାର ବି ଦେଖା ନାହିଁ। ହେଲେ ସହ ଶିକ୍ଷକଙ୍କ ବଦଳରେ ସହ ଶିକ୍ଷକଙ୍କ ସ୍ତ୍ରୀ ଏଠି ପିଲାଙ୍କୁ ପାଠ ପଢ଼ାଇବା ନାଁରେ ଏକା ବସନ୍ତି, ତାହା ପୁଣି 10ଟାରୁ 11ଟା ପର୍ଯ୍ୟନ୍ତ। 11:30ରେ କେବେ କେମିତି ମଧ୍ୟାହ୍ନ ଭୋଜନ ଦେଇ ସ୍କୁଲ ଛୁଟି ହୋଇଯାଏ ତ କେବେ ମଧ୍ୟାହ୍ନ ଭୋଜନ ହୁଏନି। ହେଲେ ଦୁଇ ଶିକ୍ଷକଙ୍କ ଉପସ୍ଥାନ କିନ୍ତୁ ରେଗୁଲାର ଦର୍ଶାଇ ଦରମା ନିଅନ୍ତି। କେବଳ ସେତିକି ନୁହଁ, ପିଲାଙ୍କ ବାବଦରେ ଆସୁଥିବା ଖାଦ୍ୟକୁ ମଧ୍ୟ ଉପସ୍ଥାନ ପକାଇ ହଡପ କରୁଥିବା ଯାହା ଗ୍ରାମବାସୀ ଟୁପୁର ଟାପୁର ହେଉଛନ୍ତି। ଏନେଇ ସହ ଶିକ୍ଷକଙ୍କ ସ୍ତ୍ରୀଙ୍କୁ ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତର ରଖିପାରିଲେ ନାହିଁ, ଓଲଟା ବଚାସ କରନ୍ତି। ଅନ୍ୟପଟେ କୋଟଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଗଣେଶ ପ୍ରଧାନଙ୍କ ଏବଂ ସିଆର୍ସି ଶ୍ରୀ ଜିସାୟ ମାଝୀଙ୍କ ମଧ୍ୟରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାର ଖବର ପ୍ରସାରିତ ପରେ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଆପଣଙ୍କ ସ୍କୁଲରେ କାମ କ'ଣ ମ୍ୟାଡ଼ାମ୍? ସ୍କୁଲରେ କାମ କ'ଣ ଆପଣଙ୍କର? ବର୍ତ୍ତମାନ ଆପଣଙ୍କର ସ୍ୱାମୀ ନାହାନ୍ତି, ଯିଏ ଶିକ୍ଷକ ନାହାନ୍ତି, ଆପଣଙ୍କର କାମ କ'ଣ ବିଦ୍ୟାଳୟରେ? କିଏ? ଏ ଫୋନ୍ କରୁଛି, ଉଠଉନାହାନ୍ତି। ଆରେ ନା ଦଉନ ତାଙ୍କ ନାଁ। ପ୍ରଶାନ୍ତ ମଲ୍ଲିକ। ପ୍ରଶାନ୍ତ ମଲ୍ଲିକ। ସିଏ କାହିଁକି ଆସିନାହାନ୍ତି? ସେ ଛୁଟିରେ ଅଛନ୍ତି। ସେ ଛୁଟିରେ ଅଛନ୍ତି? ହଁ। ଆପଣ ଜାଣିଛନ୍ତି? ଆଁ? ଆପଣ ଜାଣିଛନ୍ତି ସେ ଛୁଟିରେ ଅଛନ୍ତି ବୋଲି? ସେ କହିକି ଯାଇଛନ୍ତି। ଆପଣଙ୍କୁ? ହଁ, ନାଇଁ, ମୋତେ କହିନାହାନ୍ତି, ମୁଁ ସିଆର୍ସିକି କହିକି ଯାଇଛନ୍ତି। ସିଏ ଆସିକି କହିବେ। ସିଆର୍ସି କିଏ ମ୍ୟାଡ଼ାମ୍? ସିଆର୍ସି ଆମର ଦିଶା ସାର୍। ଜିସାୟ? ଜିସାୟ କ'ଣ? ଦିଶାୟ ପ୍ରଧାନ ନା କ'ଣ? ଜିସାୟ ପ୍ରଧାନ ସେ ସିଆରସି। ଆପଣ ଯଦି ଏତେ ସ୍କୁଲର ଡାଟା ଜାଣିଛନ୍ତି। ଡାଟା ଜାଣିଛନ୍ତି, ତେବେ ଆପଣ ବୋଧେ ସ୍କୁଲର କିଛି ଟିଚର ଅଛନ୍ତି? ଟିଚର ଅଛନ୍ତି ବୋଧେ। ଆପଣଙ୍କର, ଆପଣ ଟିଚର ନା ଆପଣଙ୍କ ସ୍ୱାମୀ? ଆପଣ ଆମ ସ୍ୱାମୀ ଟିଚର, ମୁଁ ନୁହଁ। କେତେ ବର୍ଷ ହେଲାଣି ଅଛନ୍ତି ଏଠି? 4 ବର୍ଷ ହେଲାଣି। 4 ବର୍ଷ ହେଲାଣି ଅଛନ୍ତି। ହେଲେ କୋଉଠି ରହୁଛନ୍ତି ଆପଣ? ସୁବର୍ଣ୍ଣଗିରି। ସେଠୁ ଯିବା ଆସିବା କରୁଛନ୍ତି? ହଁ। ଆଚ୍ଛା, ଆଜି ସାର୍ ଆସିନାହାନ୍ତି, ଆପଣ ଆସି ଦେଇକି ଚଲେଇ ଦେଲେ? ନାଇଁ, ଚଳେଇନୁ, ସେ ଗଲେ, କାମ ଥିଲା, ପଳେଇଲେ ସୁବର୍ଣ୍ଣଗିରି। ପିଲା ଆସିଲେ। କହୁଛନ୍ତି ପରା ଆସିନାହାନ୍ତି ଆଜି। ହଁ। ହଁ, ଆଜି ଆସିନାହାନ୍ତି, ଆପଣ ଚଲେଇ ଦେଲେ। ଆପଣ ବି ମାନେ ସାରଙ୍କର ସ୍ତ୍ରୀ ହିସାବରେ ସ୍କୁଲ ଚଲେଇ ଜାଣୁଛନ୍ତି। ଆପଣ ପାଠ ପଢେଇଲେ ନାଇଁ, ପିଲାଙ୍କୁ? ଆମେ କାହିଁ ପାଠ ସ୍କୁଲ ହିସାବରେ ଚଳେଇବୁ? ସେଇଟା କ'ଣ ନିୟମ? ନାଇଁ, ପାଠ ପଢେଇଲେ କି ପିଲାଙ୍କୁ ଆଜି? ହଁ, ଟିକେ ବସିଲେ ପଢେଇ ଦବୁ, ଆଉ କ'ଣ କରିବୁ? ହଁ। ପଢଉଛନ୍ତି ତ? ହଁ। ଓହୋ। ଆଜି ଖାଇବାକୁ ରୋଷେଇ କରିକି ଦେଲେ ଆପଣ? ନାଇଁ, ରୋଷେଇ ଅଛି। ରୋଷେଇ ଅଛନ୍ତି? ସେ କୁଆ ଗଲେ? ହେଇ, ଏବେ ଖାଇକିରି ଗଲେ ନା ରୋଷେଇଆ। ସମୟ କେତେଟା ହେଲାଣି ମ୍ୟାଡ଼ାମ୍? ସମୟ ହେଲେ ଏପଟେ ପିଲା ସାର୍ ଆସୁଛନ୍ତି 8ଟାରେ, ଖାଇକି ଆସୁନାହାନ୍ତି। ସେ 11:30 ଭିତରେ ଏମିତି ଆଜି ଖାଇ ଦେଇଛନ୍ତି ବେଳାବେଳି। ହୁଁ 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 ହୁଁ। ଆଚ୍ଛା, ଆପଣ ଯୋଉ 11:30 ଭିତରେ ଖାଇବାକୁ ଦେଇ ଦଉଛନ୍ତି, ତାପରେ ଏପଟେ ପିଲା ଯେହେତୁ 8ଟାରେ ଆସୁଛନ୍ତି, ଆପଣ ଗୋଟେ 2ଟାରୁ ବୋଧେ ଛୁଟି କରିଦେଇ ପଡ ନାଇଁ, ଆମେ ରହୁଛୁ ଛୁଟି ଏଠି, ଛୁଟି କାହିଁ କରିବୁ? ହଁ। ବାବୁ, ତମ ନାଁ କ'ଣ? ପ୍ରେମ। ପ୍ରେମାନନ୍ଦ କ'ଣ? ପ୍ରଧାନ। ପ୍ରଧାନ। କୋଉ କ୍ଲାସରେ ପଢୁଛ? ଦ୍ୱିତୀୟ। ଦ୍ୱିତୀୟ। ସାର୍ ଆସିଥିଲେ କି? ହେଁ? ନାଇଁ। ଆସିନାହାନ୍ତି? ନାଇଁ। ଆଚ୍ଛା, ଆଜି ଏକା ଆସିନାହାନ୍ତି ନା ଆଗରୁ ବି ଆସିନାହାନ୍ତି? ଆସିଥିଲି। ଗତକାଲି ଆସିଥିଲେ? ହଁ। ଆଚ୍ଛା, ଆଜି ତମେ କେତେବେଳେ ଆସିଲ ସ୍କୁଲକୁ? 10ଟା? ହଁ। ଆଚ୍ଛା, ପ୍ରାର୍ଥନା କଲ କି? ନାଇଁ। ନାଇଁ, ସିଧା ବସିଲ ସ୍କୁଲରେ? ହଁ। ସାର୍ ନାହାନ୍ତି? ନାଇଁ। ପାଠ ପଢ଼ିଲ ନା ଖେଳୁଛ? ପଢୁ ପଢ଼ୁଥିଲ ନିଜେ ନିଜେ? ହଁ। ହଁ। ଖାଦ୍ୟ ଖାଇସାରିଲାଣି? ହଁ। ହଁ। କ'ଣ କ'ଣ ଦେଲେ ଖାଇବାକୁ? ଭାତ ଆଉ? ଭାତ ଆଉ ଡାଲି। ଡାଲି ଦେଲେ। କେତେ ଜଣ ପିଲା ଆସିଛ ତମେ ଆଜି? ଏତିକି ଏକା? ହଁ। ଏ ଚାରି ପାଞ୍ଚ ଜଣ? ହଁ। ସେ ଯୋଉ ଦିଦି, ସେଟା କିଏ? ସେଇଟା ସେଇଟା। ନାଇଁ। ଜାଣିନ? ସେ ସବୁବେଳେ ଆସୁଛନ୍ତି? ହଁ। ହଁ? ହଁ। ସାରଙ୍କ ସହିତ? ହଁ। ଆଚ୍ଛା, ହଉ, ଠିକ୍ ଅଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।